ବୁଦା ମୂଳରୁ କାଦୁଅ ତଳୁ ବାହାରୁଛି ଗଦା ଗଦା ମଣିଷଙ୍କ ଶବ। ପାଣିରେ ଭାସୁଛି ମଣିଷଙ୍କ ମୃତ ଶରୀର। ଧାଉଁଛନ୍ତି ଉଦ୍ଧାରକାରୀ ଦଳ, ଉଦ୍ଧାର କରୁଛନ୍ତି ମଲା ମଣିଷଙ୍କୁ। ମଲା ଶବଡାକୁଛି ହାତ ଠାରି କାଦୁଅ ଭିତରୁ ତାକୁ ଉଦ୍ଧାର କରିବା ପାଇଁ। ଧାଉଁଛନ୍ତି ଉଦ୍ଧାରକାରୀ ଦଳ ନିଶ୍ୱାସ ନ ନେଇ। ଯେଉଁଠି ହାତ ମାରିଲେ ସେଠାରୁ ବାହାରୁଛି ମଣିଷଙ୍କ ଶବ। କାଦୁଅ ଉପରେ ଗୋଡ଼ ପକାଇଲେ ବାଜୁଛି ମୃତ ମଣିଷଙ୍କ ଉପରେ ପାଦ। ଭୟ ଖେଳିଯାଉଛି, ଛାତି ଥରି ଉଠୁଛି। ହେଲେ ବି ଉଦ୍ଧାରକାରୀ ଦଳ ଛାତିକୁ ପଥର କରି ଧାଉଁଛନ୍ତି ମଣିଷକୁ ଉଦ୍ଧାର କରିବା ପାଇଁ। ସେହି ଦୃଶ୍ୟ ଆଉ ସେହି ଛାତିଥରା ଘଟଣା ଚାରିଆଡ଼େ ଚହଳ ପକାଇଛି। ପ୍ରକୃତିର ତାଣ୍ଡବ ଅନେକ ନିରୀହ ଜୀବନକୁ ଭସାଇ ନେଇ ମାଟି ତଳେ ପୋତି ପକାଇଛି। ପ୍ରବଳ ବର୍ଷା ପରେ ଡ୍ୟାମ୍ ଭୁଶୁଡ଼ିବା ସାଙ୍ଗକୁ ମାଟି ଅତଡ଼ା ଖସି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 56 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ଏଥିସହ ଅନେକ ଲୋକ ବନ୍ୟା ସ୍ରୋତରେ ଭାସି ଯାଇଛନ୍ତି। ଉଦ୍ଧାରକାରୀ ଟିମ୍ ପକ୍ଷରୁ ସେମାନଙ୍କୁ ଖୋଜାଖୋଜି ଚାଲିଥିବା ବେଳେ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଦେଶର ଦକ୍ଷିଣରେ ଥିବା ରିଓ ଗ୍ରାନ୍ଦେ ଡୁ ସୋଲ ଅଞ୍ଚଳରେ ତାଣ୍ଡବ ରଚିଛି ପ୍ରକୃତି। ଶନିବାରଠାରୁ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ଅନେକ ସ୍ଥାନରେ ମାଟି ଅତଡ଼ା ଖସିବା ସହ ଡ୍ୟାମ୍ ଭୁଶୁଡ଼ି ପଡ଼ିଛି। ଏଥିରେ 68 ଜଣ ନିଖୋଜ ଅଛନ୍ତି। ଆଉ ଏବେ ଗଦା ଗଦା ମଣିଷଙ୍କ ଶବ ଉଦ୍ଧାର ହେଉଛି। କେତେବେଳେ ବୁଦାମୂଳରୁ ଶବ ବାହାରୁଛି ତ ଆଉ କେତେବେଳେ ମାଟି ତଳୁ। ମୃତ ମଣିଷଙ୍କ ଶବର ହାତ ଟିକେ ଟିକେ ଦେଖାଯାଉଛି। ସ୍ଥାନୀୟ ଅଞ୍ଚଳର ନାଗରିକ ପ୍ରତିରକ୍ଷା କର୍ତ୍ତୃପକ୍ଷ କହିଛନ୍ତି ଯେ ଉରୁଗୁଏ ଏବଂ ଆଣ୍ଟାର୍କଟିକା ସୀମାବର୍ତ୍ତୀ ରାଜ୍ୟର 496ଟି ସହରର ଅଧାରୁ ଅଧିକ ଅଞ୍ଚଳ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଅତି କମ୍ରେ 24,000 ଲୋକ ବିସ୍ଥାପିତ ହୋଇଛନ୍ତି। 500,000 ଲୋକ ପିଇବା ପାଣି ପାଇପାରୁନାହାନ୍ତି। ବିଦ୍ୟୁତ୍ ସେବା ମଧ୍ୟ ବିଚ୍ଛିନ୍ନ ରହିଛି। ରାଜ୍ୟପାଳ ସାହାଯ୍ୟ ପାଇଁ ନିବେଦନ କରିବା ପରେ ବ୍ରାଜିଲ ରାଷ୍ଟ୍ରପତି ଲୁଇସ୍ ଇନାସିଓ ଲୁଲା ଦା ସିଲ୍ଭା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବନ୍ୟା ସ୍ରୋତରେ ଭାସି ଯାଇଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।